ରାଜ୍ୟରେ ପଢୁଥିବା ସ୍କୁଲ ଛାତ୍ରଛାତ୍ରୀଙ୍କ ପାଇଁ ରହିଛି କିଛି ନୂଆ ସୂଚନା। ବର୍ତ୍ତମାନ ଯାହା ବି କିଛି ନୂଆ ଅପଡେଟ୍ ରହିଛି ଚାଲନ୍ତୁ ଆଉ ଡେଇଁ ନ କରି ଫଟାଫଟ ଅପଡେଟ୍ଟି ଜାଣିବା। ହେଲେ ତାହା ପୂର୍ବରୁ ଭିଡିଓଟାକୁ ଗୋଟେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ନୂଆ ଆସିଥିଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନକୁ ପ୍ରେସ୍ କରି ଅଲ୍ରେ କ୍ଲିକ୍ କରି ରଖିବାକୁ ଜମାରୁ ବି ଭୁଲନ୍ତୁନି। ଚାଲନ୍ତୁ ଆଉ ଡେଇଁ ନ କରି ସମ୍ପୂର୍ଣ୍ଣ ଅପଡେଟ୍ ଉପରେ ନଜର ପକାଇବା। ଏଣିକି ରାଜ୍ୟର ସମସ୍ତ ସରକାରୀ ସ୍କୁଲରେ ତିଥି ଭୋଜନ ଆୟୋଜନ ହେବ। ପିଏମ୍ ପୋଷଣ ସ୍କିମ୍ ଅଧୀନରେ ହେବାକୁ ଥିବା ଏହି ତିଥି ଭୋଜନ 100 ଦିନ ମଧ୍ୟରୁ ଗୋଟିଏ ଦିନରେ କରାଯିବ। ତିଥି ଭୋଜନ ମାଧ୍ୟମରେ ସ୍କୁଲ ଛାତ୍ରଛାତ୍ରୀଙ୍କୁ ପୁଷ୍ଟିକର ଓ ସ୍ୱାସ୍ଥ୍ୟକର ଖାଦ୍ୟ ପରଷାଯିବ। ଏଥିରେ ସ୍କୁଲ କର୍ତ୍ତୃପକ୍ଷଙ୍କ ସମେତ ବିଭିନ୍ନ ସାମାଜିକ ଗୋଷ୍ଠୀର ସଦସ୍ୟମାନେ ଅଂଶଗ୍ରହଣ କରି ତିଥି ଭୋଜନର ଉପକାରିତା ବଖାଣିବେ। ଏନେଇ ପିଏମ୍ ପୋଷଣ ସ୍କିମ୍ ଷ୍ଟେଟ୍ ନୋଡାଲ ଅଫିସର ରଘୁରାମ ଆର୍ ଆୟର ସମସ୍ତ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ଚିଠି ଲେଖି ଜଣାଇଛନ୍ତି। ତିଥି ଭୋଜନ ଯେକୌଣସି ମହତ୍ତ୍ୱପୂର୍ଣ୍ଣ ଦିବସରେ ପାଳନ ହେବ, ତାହା ରାଜ୍ୟ ପ୍ରତିଷ୍ଠା ଦିବସ ବା ଉତ୍କଳ ଦିବସ, ମହାପୁରୁଷଙ୍କ ଜୟନ୍ତୀ କିମ୍ବା ଶିକ୍ଷକ ଛାତ୍ରଛାତ୍ରୀଙ୍କ ଜନ୍ମଦିନରେ ହୋଇପାରିବ। ଏହାଦ୍ୱାରା ପୁଷ୍ଟିକର ଖାଦ୍ୟର ଗୁରୁତ୍ୱ, ଦୈନନ୍ଦିନ ଭୋଜନରେ ଏସବୁ ସେବନ କରିବାକୁ ଛାତ୍ରଛାତ୍ରୀଙ୍କ ମଧ୍ୟରେ ସଚେତନତା କରାଯିବ। ଖାଦ୍ୟରେ ସବୁଜ ପତ୍ର, ପରିବା, ତଟକା ଫଳ, ସ୍ୱଚ୍ଛ ଜଳ, ମାଣ୍ଡିଆକୁ ସାମିଲ କରାଯିବ। ଖାଦ୍ୟ ରୋଷେଇ କଲାବେଳେ ସ୍ୱଚ୍ଛତାକୁ ଗୁରୁତ୍ୱ ମିଳିବ। ନୁଡଲ୍ସ, ଚିପ୍ସ, ଚକୋଲେଟ୍ ଭଳି ଜଙ୍କ୍ ଫୁଡ୍ ଖାଇବାରେ ଅଭ୍ୟସ୍ତ ନ ହେବାକୁ କୁହାଯିବ। ସେହିପରି ଖାଦ୍ୟ ରନ୍ଧା ସରିଲା ପରେ ପ୍ରଥମେ ଉପସ୍ଥିତ ଥିବା ଶିକ୍ଷକ କିମ୍ବା ରୋଷେୟା ତାହାର ମାନ ଯାଞ୍ଚ କରିବେ ବୋଲି ଚିଠିରେ ଉଲ୍ଲେଖ ରହିଛି।